ଆଜ୍ଞା ରାଜା ସ୍ୱାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ଖାଇ ମୋତେ ଦୌଡ଼ାନି ଯୋଉଠି ଗଲେ ଆମେ ଦୁଃଖ କେହି ହାତରେ କିରୋସିନ ପକେଟରେ ଦିଆସିନ କେହି କିଛି ବୁଝିବା ଆଗରୁ ନିଜ ଦେହରେ କିରୋସିନ ଢାଳି ହେଲେ ଚାଷୀ ପାଟିରୁ କେବଳ ଏତିକି ଶୁଭୁଥିଲା ଆହୁ ସହି ପାରିବୁନି ଋଣ ବୋଝ ନେଇ ମରିବା ଅପେକ୍ଷା ଆତ୍ମାହୁତି ହିଁ ଶେଷ ରାସ୍ତା ଖୋଦ ସମବାୟ ମନ୍ତ୍ରୀ ଚାଷୀଙ୍କୁ ପ୍ରତାରିତ କରିଥିବା ଅଭିଯୋଗରେ ଆଜି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଆଠଗଡ଼ ଗୁରୁଡ଼ିଝାଟିଆର ତିନି ଚାଷୀ ସମୟ ଦିନ ଚାରିଟା ବିଧାନସଭା ଚାରିପଟେ ଥିଲା ପୋଲିସର କଡ଼ା ସୁରକ୍ଷା ହଠାତ୍ ଉଭା ହେଲେ କିଛି ଚାଷୀ ତେବେ ଆତ୍ମାହୁତି ଉଦ୍ୟମ କରିବା ପୂର୍ବରୁ ଏମାନଙ୍କୁ କାବୁ କରିନେଇଥିଲା ପୋଲିସ ଆଠଗଡ଼ରେ ଚାଷୀଙ୍କ ଅଜାଣତରେ ଖାତାରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ଠକେଇର ଶିକାର ହୋଇଥିବା ଚାଷୀ ବାରମ୍ବାର ଜଣାଇବା ପରେ ବି ସେ ମୁହଁ ଖୋଲୁନାହାନ୍ତି କି ଆହା ପଦେ କହୁନାହାନ୍ତି ଦୁଃଖ ଜଣାଇବାକୁ ରାଜାବାବୁଙ୍କ ସରକାରୀ ବାସଭବନକୁ ପୂର୍ବରୁ ନିରାଶ ହୋଇ ଫେରିଛନ୍ତି ଚାଷୀ ଗୋଟିଏ ଦିନ ତଳେ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ଆଗରେ ଅନଶନ କରିଥିଲେ ଚାଷୀ ଧୈର୍ଯ୍ୟଚ୍ୟୁତି ପରେ ବ୍ୟାଙ୍କ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଚାଷୀ ରାଜାଙ୍କ ବିରୋଧରେ ସ୍ଲୋଗାନ ଦେଇ ବିଷ ଓଗାଳିଥିଲେ ତେବେ ରାଜାବାବୁ ପ୍ରତାରିତ କରିଥିବା ଅଭିଯୋଗରେ ଅନଶନ କରିଥିବା ଚାଷୀ ଆଜି ଗଣତନ୍ତ୍ରର ମନ୍ଦିର ଆଗରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇ ବିଧାନସଭା ପାଖରେ ପହଞ୍ଚିଥିଲେ ରାଜା ଉପରେ ସେଇ ପୋଲିସ ଧମକ ଦେଖାଉଛନ୍ତି ରାଜା ଓ ପୋଲିସର ଧମକ ଦେଖେଇବେ ତା ଭିତରେ ଅନ୍ୟ କିଛି ନାହିଁ ତ ପଇସା ଖାଇଛନ୍ତି ପୋଲିସ ମାନଙ୍କୁ ନଗେଇ ଦିଅ କାହାକୁ ଉଠେଇ ଆଣ କାହାକୁ ଧମକ ଦିଅ କାହାକୁ ବାନ୍ଧି ନିଅ କାହା ନାଁରେ କେସ୍ ଭରି ଗୋଚର ଗୋଦଣ୍ଡା ଯୋଉଠି ଥିଲେ ତାକୁ ବିକ୍ରି କରି ଖାଇଦେଲେ ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜାବାବୁ ବଡ଼ ଲୋକ ହୋଇଛନ୍ତି ରାଜାବାବୁ ବଡ଼ ଲୋକ ହୋଇଛନ୍ତି ଗରିବ ତଣ୍ଟି ଚିପିକି ବଡ଼ ଲୋକ ହେବେ ଭଗବାନ ସହିବେ ତ ଆଜ୍ଞା ରାଜା ସ୍ୱାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ଖାଇ ମୋତେ ଦୌଡ଼ାନି ଯୋଉଠି ଗଲେ ଆମେ ଦୁଃଖ କେହି ସୁବିଧା ଭୁବନେଶ୍ୱର ଡିସିପି କହିଛନ୍ତି ପୋଲିସ ସଜାଗ ଥିବାରୁ ଆତ୍ମାହୁତି ପୂର୍ବରୁ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା ଯାହା ବି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ସେମାନେ ପାଖାପାଖି ସାତ ଆଠ ଜଣ ଗୁରୁଣ୍ଡି ଝାଟିଆ କଟକ ଜିଲ୍ଲାର ସେ ଅଞ୍ଚଳରୁ ସେମାନେ ଆସିଥିଲେ ଯାହା ବି ହେଉ ସେମାନେ କିଛି କରିବା ପୂର୍ବରୁ ଆମର ପୋଲିସମାନେ ବହୁତ ସୁନ୍ଦର ଭାବରେ କାମ କରୁଥିଲେ ଆମେ ସେମାନଙ୍କୁ ସାଧୁବାଦ କରୁଛୁ କଟକ ଆଠଗଡ଼ରୁ ସିଧା ବିଧାନସଭା ଅଭିମୁଖେ ବାହାରିଥିବା ଏ ଚାଷୀଙ୍କ ସମସ୍ୟା ଆଜିର ନୁହଁ ପୂର୍ବରୁ ଏନେଇ ମଧ୍ୟ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା ସେତେବେଳେ ଆମ ପ୍ରତିନିଧି ଆଠଗଡ଼ ବିଧାୟକ ତଥା ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ସେତେବେଳେ ନିଜ ଅଞ୍ଚଳର ଚାଷୀଙ୍କ ଦୁଃଖ ଶୁଣିବି କିଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼େଇ ଚାଲିଯାଇଥିଲେ ରାଜା ସ୍ୱାଇଁ ଆଉ ଥରେ ତାହା ଉପରେ ନଜର ପକାନ୍ତୁ ଆଉ ଗୋଟେ କଥା ଆପଣଙ୍କ ପଞ୍ଚାୟତରେ ଆଠଗଡ଼ ସମବାୟ ସମିତି ସମେତ ଅନ୍ୟ ସମବାୟ ସମିତିରେ ଚାଷୀଙ୍କ ଅଜାଣତରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା ଆଉ ଏ ଟଙ୍କା ପିଓନ ଓ କିରାଣୀଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର ହୋଇଛି ଚାଷୀଙ୍କ ଅଭିଯୋଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ମନ୍ତ୍ରୀ ଓ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଋଣ ଉଠିଥିବା ସମୟର ପୂର୍ବତନ ସମବାୟ ସମିତିର କଟକ ଜିଲ୍ଲାର ସଭାପତି ମନ୍ତ୍ରୀ ଓ ତାଙ୍କ ଭାଇଙ୍କ ଅଜାଣତରେ କିଭଳି ଏତେ ଟଙ୍କା ଉଠିଲା ଆଉ ଯଦି ଏ ଟଙ୍କା ଉଠିଛି ତାହେଲେ ଏ ଟଙ୍କା କଥା କିଏ ବୁଝିବ ଆଉ ଏ ଋଣ କିଏ ସୁଝିବ ଏହାର ଉତ୍ତର ମନ୍ତ୍ରୀ ଓ ତାଙ୍କ ଭାଇ ଚାଷୀଙ୍କୁ ଦିଅନ୍ତୁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଠକେଇ ହୋଇଥିବା ଚାଷୀ ଅପରପକ୍ଷରେ ମନ୍ତ୍ରୀଙ୍କ ବାସଭବନଠୁ ଆରମ୍ଭ କରି ସମବାୟ ସମିତି କାର୍ଯ୍ୟାଳୟ ଘେରିବା ପର୍ଯ୍ୟନ୍ତ ଓ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିବା ପରେ ବି ଏ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ନେଇ ପଦୁଟିଏ ବି ମୁହଁ ଖୋଲିନାହାନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ଓ ସନାତନଙ୍କ ସହ ପ୍ରଯୁକ୍ତ ମହାପାତ୍ର ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍